चारि दिन
आज्ञा पाई किए जाने धारे के जन्म पुरस्तम परगणा 24 धरी भुवनपुर गाँ अंधारी मूल करे ललिता माणिक गौरी रूपी चाहिए से पियाई लाइव बुझी
শোনা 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 অযোধ্যা মহারাজাଙ୍କର হুকুম ସମସ୍ତେ ଶୁଣ ସମସ୍ତେ ଶୁଣ ସମସ୍ତେ ଶୁଣ ଏକ ବିଶେଷ ଘୋଷଣା ନୃତ୍ୟ ନାଟିକାରେ ମୁଖ୍ୟ ସଂଗ୍ରାମ କୁମାର ପ୍ରଧାନ জয় শাল্য নরসিংহ দেবন কর জয় শাল্য নরসিংহ দেবন কর শাল্য নরসিংহ দেবন কর শাল্য নরসিংহ দেবন কর আসলে কি বড় ভাগ্য শেষে ଏହା ଦେଖିବାକୁ ମୋ ଭାଗ୍ୟ
ଯେ ଭଲରେ ଘା ଗୁଡ଼ାକ ଶୁଖି ନ ପାରେ ଭାଇ। ହଁ ବୁଝ ହଁ ସରଳୀ ଯୋଉଠୁ ପାଇବ ଭଲରେ ଖିଆ ପିଆ କରିବ ଆଉ ଏମାନଙ୍କୁ ମଧ୍ୟ ଭଲରେ ଖାଇବାକୁ ଦବ। ଟିକେ ଆଇଲୁ ମୋ ସହିତ ଗୋଟେ ମଇଲ ନେଇ ଆସିବୁ। ହଉ ଚାଲ ସରଳୀ ହଉ ଚାଲ। ଏ ମାଟିର ହାତରେ ସତରେ ଯାଦୁ ଅଛି ବନ୍ଧୁ। ଭୂତ ଯଦି ଆମକୁ ଶିବିରରୁ ଏଠିକି ଆଣିନଥାନ୍ତା ତାହେଲେ ଆମର ଅବସ୍ଥା କ'ଣ ଯେ ହୋଇଥାନ୍ତା। ବନ୍ଧୁ ହାତରେ ତଥାପି ଅଛି। ଏଇ ଦେଖୁନ ଦିନ ଦୁଇଟାରେ କେତେ ଭୟଙ୍କର ଘା ଗୁଡ଼ାକ କେମିତି ମଇନ ପଡ଼ିଗଲାଣି। ହେଲେ ବନ୍ଧୁ ଏ ଦିନ ଦିଟା ଭିତରେ ମୁଁ ଯେମିତି ଦେଖୁଛି ଏ ମାଟିର ମନରେ ସୁଖୀ ନାହିଁ। ପ୍ରାୟ ସମୟ ମନ ମାରି ରହୁଛି। ତା ଦୁଃଖ ତ ଅସୁମାରୀ ବନ୍ଧୁ। ଏଇ ଗାଁର ଝିଅ ସେ ତାର ବାପ କବିରାଜ ବୈଦ। ଏ ଅଞ୍ଚଳରେ ସମସ୍ତେ ତାଙ୍କୁ ମାନନ୍ତି। ଏଇ ଗାଁରେ ଦୁର୍ଗାର ବାହାଘର ହୋଇଥିଲା। ଏ ମଉଜାର ପହିଲି ମାନ ଯଦୁରେ ପ୍ରଧାନ ସାଙ୍ଗରେ କେତେ ହସ ଖୁସିରେ ତାଙ୍କର ଜୀବନ ବିତୁଥିଲା। କିନ୍ତୁ ଦିନେ କେତେ ସହଳ କାହିଁ ଆସିଲେ ଯେ? ସରଳ କଣ ଆଜିକାଲି ଆଉ ପୁରା ଚିଲିକାରେ ମାଛ ଚୁଙ୍ଗୁଡ଼ି କଙ୍କଡ଼ା ଖଡ଼ି ପରିକା ପୂର୍ଣ୍ଣ ହୋଇଛନ୍ତି। ହଉ ନେ ଆଉ ଏ ପଳେଇ ଆଉ ଏ ଟଙ୍କାଟାକୁ ଦ ଶୁଣୁ ସେ କାଳିଆ ଖୋଡ଼ା ଚୁଙ୍ଗୁଡ଼ି ଗୁଡ଼ାକ ନଟି ଶାଗ ପକାଇକି ଟିକେ ଖୁଦ କରିଦେବୁ ହେଲା। ଗଣ୍ଡେ ଛଅଟା ତାଙ୍କର ସୋରଡ଼ା ଅଛି ତାକୁ ଟିକେ ଖମ୍ବା ଆଳୁ ପକେଇ ଟିକେ କାଞ୍ଜି ଆଳୁ କରିଦେବୁ। ଶୁଣୁ ତା ଦେହରେ ଗୁଣ୍ଡୁଚି କଙ୍କଡ଼ା ଦିଟା ଅଛି ତାକୁ ମୋ ଜଗୁନୁ ପାଇଁ ପଡ଼ିଦେବୁ ହେଲା। ମୁଁ ଯାଏ ଏ ଟିକେ ଗାଧେଇ ପାଧେଇକି ଆସେ। ଆସିଲେ ଆମେ ବାପ ପୁଅ ବସିକି ଖାଇବୁ ହେଲା। ସହଳ ଆସିବ। ଏବେ ଶୁଣିବା ପୁଣି କଣ ହେଲା? କିଏ ଆସିବ? ହେଲା ମାସି ଏ ଜଗୁଆଟା ଆସିବ। ଆରେ କଣ ଏମିତି ବୁଲୁନ ଟିକେ? ଆରେ ମୁଁ କହୁଥିଲି କି ହଁ ଯୋଉ କାଞ୍ଜିଳ କରିବ ଆଚ୍ଛା ଆମ୍ବୁଲ କଟା ଦେଇ କାଞ୍ଜିଳ କରିକି ତେନ୍ତୁଳି ମୁଣ୍ଡ ଦେଇ କରିକି ଆମ୍ବିଳ କଣ ଦେଇ କରିବା। ଆରେ ସେ ଆମ୍ବିଳ ତୋରାଣୀ ଦେଇ କରିଦେଲେ ସେ ବଢିଆ ଲାଗିବ। ସେ ଆମ୍ବିଳ ତୋରାଣୀ ପକେଇ କରିଦବ ହେଲା। ମୁଁ ଆସୁଛି ଗାଧେଇକି ଶୀଘ୍ର ଆସୁଛି। ତମେ ଗାଧେଇ ପଡ ସେଇ ବାଟ ଯାଇକି ଟୋକାଟା ବି ଡାକେଇଲେ। ହଉ ତାକୁ ଟିକେ ସମୟ ଦବ ନା ନାଇଁ? ହେଲା ମୁଁ ଆସୁଛି। ସଦାବେଳେ ଖାଲି ସେ ପାଇବା ଖେଳ ଏ ସର ଏ ସଭା ଖାଇ ବন্ধ ଝିଅ ତୁ ଗଲୁ ନଟି ଜାଗା ଟଙ୍କା ଟିକେ ଭଲ ରାଖି ରଖିବ। ମୁଁ ଯାଉଛି ଚୁଙ୍ଗୁଡ଼ି ମାଛ କାଟିକି ନଈରେ ଧୋଇକି କି କଥା କହୁଛୁ ତୁ କହିଲେ ତୁ ନୂଆ ବୋହୁଟା
ଟୋକାଟା କୁଆଡେ ଗଲା? କୁଆଡେ ଆଉ ଯିବ ମା ରୋଷେଇ ଚାଲିଆ ଦି ଜଣ ସେ ମୁଁ ଗୋଟେ ଯାଉ ଆଉ ତୁ ଦେଲା ଧରିକି ପଳେଇ ଆସିବୁ ହଉ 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 ଭଲ ହେଲା ସେମାନେ ଟିକେ ଖୁସି କୁହନ୍ତୁ ହେଲା। ଆରେ ଆମର ଆଉ କଣ ଦରକାର ଆମର ନାତି ନାତୁଣୀ ଦିଟା ହେଇଗଲେ ଆମ ପିଲା ହେଲା। ସତରେ ନିର୍ମାଣ କରିବେ ଆମ ଆଖି ପବିତ୍ର कुआड़े बोल दो आ जल्दी आ खाली माचो कांजियो ବୁଝିଲ ବାପା ତମ ପୁଅ ମୋ ପାଖରୁ ଚକିଟାକୁ ନେଇ କାଞ୍ଜିଅଣ ହାଣ୍ଡିଟାକୁ ଏମିତି ଘାଣ୍ଟି ଦେଲ ଯେ ସବୁ ଯାଉରେ ବୁଳେଇ କଣ ଖାଇଦେଲା ହଙ୍କା ତୁ ଗଲୁ मांडिया जाऊ सांगे को गाड़िया खुड़ा चुंबड़ी खुद रोटी साग खुद कोई डांगरा सोड़ा मत सांगे को गुंडीची कंकड़ा पोड़ा देखिबो देखिबो जगबो मो जगु नहीं ने केते कोन खाई लो देखिबो काका को मानुष मुझे काका को कोई रखू
তুলসী গলে ঘন মনিরে ঘর লাগে অন্ধকার তুলসী গলে ঘন মনিরে সবু দিশে সুন্দর তুলসী গলে ঘন মনিরে ঘর লাগে অন্ধকার তুলসী ঘন মনিরে সবু দিশে সুন্দর রকর রণু সাগর ধনু রকর রণু সাগর ধনু ছাতির কলিজা তুলসী শান্তাই হাসি দেখে ঘন মনিরে ঘর লাগে সুন্দর তুলসী গলে ঘন মনিরে সবু দিশে অন্ধকার ছাতির আলো আকাশর জহ্নতু স্পন্দন আকাশর জহ্নতু আখির আলোক তুলসী গলে ঘন মনিরে ঘর লাগে অন্ধকার তুলসী গলে ঘন মনিরে সবু দিশে সুন্দর সবু দিশে সুন্দর জীবনে
সাহাসেই করা এটা কোন বাবু বলবো না করো অপা কনে না মহারাজা বলুন বাবু বলবেন সৈন্য বাহিনী জমা দাও তুমি কଣ କରୁଛ ପୁଅ ଘରେ ମୋ ପୁଅ ବୋଉଟା ବାହାଘର ମାସେ ପୁରିନି ଅଥୁଛ ଛଡ଼ା ରାଜାଙ୍କର ହୁକୁମକୁ ଏ ଖଣ୍ଡାୟତ କୁଳ କେବେ କଣ ଅବମାନନା କରିଛୁ? ମୁଁ ତୁମର କଣ ସଦା ଶୁଣିବାକୁ ବାଧ୍ୟ ନୁହେଁ ସମାଜ ବାବୁ ଆମେ ଆସିବ ନା ନାହିଁ ବାପା ରାଜାଙ୍କ ହୁକୁମକୁ କେହି କଣ ଅମାନ୍ୟ କରିଦେଇପାରେ ଇଏ ତମର ପରମ ସୌଭାଗ୍ୟ ହବ ରାଜାଙ୍କର ସୈନ୍ୟ ବାହିନୀରେ ଯୋଗ ଦେବି ପରିବାର ପୁଅ ମୁଁ ବାପାଙ୍କ ସାଥିରେ ଏମିତି କେତେ ପ୍ରତିବାଦ ପକାଇଛି କେତେ ଶତ୍ରୁ ସୈନିକ ମୁଣ୍ଡ ତୁ ଜମା କାନ୍ଦେ ନା ଲୋ ବୋଉ ତୁ ଜମା ଡର ନା ଆମେ ଏମାନଙ୍କୁ ମନା କରିଦିଅ ବାପା ଏମାନଙ୍କୁ ମନା କରିଦିଅ ଯେତେବେଳେ ଯୁଦ୍ଧ ହୁଏ ଖଣ୍ଡାୟତ ଜାତିଙ୍କ ଉପରେ କଣ ଚଢ଼କ ପଡ଼ିବ ଯେତେବେଳେ ଦେଖ ଖାଲି ଯୁଦ୍ଧ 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 ବୁଝିପାରୁଛି ରେ ମା ବାପା ଏମିତି ଗୋଟିଏ ପଶ୍ଚିମା ଯୁଦ୍ଧରେ ତମ ସାଙ୍ଗରେ ଯାଇଥିବା ତମ ସମୁଦି ମୋ ବାପା ଏମିତି କୁଆଡ଼େ ହଜି ଗଲେ ଯେ ମୋ ପୁଅଟା ତାଙ୍କୁ ଛୁରୀ ଛୁରୀ ମରିଗଲା ବାପା ମରିଗଲା ମୁଁ ତ ବେଶୀ କଥା ନ କହି ଶୀଘ୍ର ବାହାର ବାପା Thank you.
ଗଲା ତାର ଖୋଜ ଖବର କିଛି ନାହିଁ। ବୁଢ଼ା ବୁଢ଼ୀ ଦିଟାଙ୍କ ସାଙ୍ଗରେ ସରଟା ଆହା ଭଗବାନ ତାହେଲେ ଦୋଷିଣୀଟାକୁ ଏତେ ଦୁଃଖ ଦେଇଛନ୍ତି। ଖାଲି ସେତିକି ନୁହେଁ ବନ୍ଧୁ, ପୁଅକୁ ଝୁରି ଝୁରି ବୁଢ଼ା ବୁଢ଼ୀ ଦିଟା ଯାକ ଆଖିରୁ ଲୁହ ଗଡ଼େଇ କରି ତାଙ୍କର ସବୁ ସେବା ସେ ପର ବିଧୂତାରେ କରିଦେଉଛି। এই আতঙ্কত কারো ବନ୍ଧୁ যেতে ছুয়াটারু ঘোরা যায় যাহার দেহ পাক কাটিলে সমস্তে খাই আসନ୍ତି সরপতକୁ ଟିକେ ଅଳ୍ପ ପାଇଁ ଯେତେ କାମ ବ୍ୟସ୍ତ ଥିଲେ ବି କାହାରିକୁ ସେ ଦୁଆର ମୁହଁରୁ ନିରାଶ କରେଇ ଫେରେଇ ଦେଇନି। ହେଲେ ବନ୍ଧୁ ଏ ଦୋଷିଣୀଟାକୁ ଟିକେ ଦେଖାଶୁଣା କରିଥିବ। ତୁମେ ଏବେ କଣ ଦେଖୁଛ ବନ୍ଧୁ? ମୁଁ ଦେଖୁଛି ତୁମେ ସମସ୍ତେ ଯେପରି ଭାଇଚାରା ସୂତ୍ରରେ ଗୁନ୍ଥା ହୋଇଥିବା ଗୋଟିଏ ଫୁଲ ପେନ୍ଥା। ଏସବୁ ଦେଖି ମୋ ମନ କହୁଛି ଏ ବନ୍ଧୁତ୍ୱକୁ ସବୁଦିନିଆ କରିବା ପାଇଁ ମୋ ଝିଅ ଇନ୍ଦୁକୁ ତୁମ ପୁଅ ଭୁଜବଳ ହାତରେ ଛନ୍ଦି ଦିଅନ୍ତି କି? আরে এ তো ভাই উত্তম কথা বন্ধু নয় সমুদ্র সমুদ্র ତମେ ଦୁଇ ବନ୍ଧୁ ଦୁଇ ସମୁଦ୍ର ହେଇଗଲ, ହେଲେ ସମୁଦ୍ରରେ କିଛି କାରଣ আরে এবে তো জানি না কোন কিছু আইবে ব্যবস্থা ସବୁ আছে ବ୍ୟବସ୍ଥା କରିସାରିଛି, ହେଲେ ଖାଇବାକୁ ଯିବ। ମୁଁ ଜାଣେ ତୁମ ପାଇଁ ମାଣ୍ଡିଆ ସୁନା ପତ୍ର ରାନ୍ଧିଦେଉଛ ବୋଲି ମୋ ପାଇଁ କଷ୍ଟ କରି ଚାଉଳ ଯୋଗାଡ଼ କରି ଭାତ ରାନ୍ଧିଛ। ନା ସମୁଦି, ତମର ସିନା ଚନ୍ଦନ ପରେ ଭାତ ସଙ୍ଗେ କେତେ ପ୍ରକାର ଖାଉଛ, ହେଲେ ଏଠି ଯାହା ମିଳୁଛି ମୋତେ ଆଉ ଲଜ୍ଜିତ କରିଦିଅ ନାହିଁ। ତମର ସିନା ଏଠି ନଈ ବଢ଼ି ଯାଉଛି ବୋଲି ଭଲରେ ଫସଲ ହେଇପାରୁନାହିଁ, ହେଲେ କ'ଣ ହବ ଏଠିକାର ଚିଲିକାର ମାଛ ଚିଙ୍ଗୁଡ଼ି କଙ୍କଡ଼ା ଓ ମାଣ୍ଡିଆ ସୁମା କହୁଥିବ ତା ସାଙ୍ଗକୁ ଏ ଅଞ୍ଚଳର ଦୁଧ ଦହି ଏଥିରେ ତ ଯେମିତି ଜୀବନ ଶକ୍ତି ଭରି ରହିଛି। ତା ନ ହୋଇଥିଲେ ଆମେ କ'ଣ ଏତେ ଶୀଘ୍ର ଭଲ ହେଇପାରିଥାନ୍ତୁ? ହଉ ହଉ, ଏତେ କଥା କହିବା ଆବଶ୍ୟକ ନାହିଁ। ଚାଲ ଏବେ ଦି ସମୁଦି ଯୋଡ଼େ ଯୋଡ଼େ ଖାଇବ ଚାଲ। ହଉ ଚାଲ। আসিব জীবনে কেতে দুঃখ ঝরা, আসিব জীবনে কেতে দুঃখ ঝরা, কথা পাতি সবু জীবনে সহি, তরি মুরাকি পরি যাবে, জীবনটা যাতা বাগলিতে, জীবনটা এই তো গুটাজি জীবনର ଯାତନା ନଈରେ କୂଳ କିନାରା କିଛି ନ ପାଇ କୁକୁଟୁବୁ ହଉଛି। ଆଖି ଦୁଇଟା ହରେଇ ସାରିଲା ପରେ ରାସ୍ତା କଡ଼ରେ ପଡ଼ିଥିବା ଅଇଁଠା ପତ୍ରକୁ ଆଶ୍ରୟ କରି ବଞ୍ଚୁଛି। ଏ ବୋଉ, ତୋର ଏ ଜଗୁଟା କଥା କ'ଣ କିଛି ମନେ ପଡୁନି? ସେଦିନ ଚଟୁ ବୁଲେଇ ସେଦିନ ଚଟୁଟା ବୁଲେଇ କାଞ୍ଚିର ହାଣ୍ଡିଟାକୁ ଭାଙ୍ଗି ଦେଇଥିଲି ବୋଲି ସବୁ ପରା କହୁଥିଲୁ। ଓ ଏଇଥିପାଇଁ ଏତେ କଥା। ହଉ ହେଲା, ଶିକାରେ ଦହି ଅଛି, କ୍ଷୀର ଗରମ ହେଇକି ଥୁଆ ହେଇଛି, ଯାଉରେ ବେଳେ କ'ଣ ଖାଇଦେଲେ ହବନି? ଆସିଲୁ ବାପାଙ୍କ ସାଙ୍ଗରେ ବସିବୁ ଆସେ। ମୁଁ ଯାଉଛି
ଦହି ଆଉ ପ୍ୟାକେଟ୍ ନେଇ ଆସିଛି ହେଲା? Terimi lo sono
କର୍ଣ୍ଣ ସୁଯୋଗ ମୁଁ ଯିବି ମୁଁ ନିଶ୍ଚୟ ଯୁଦ୍ଧକୁ ଯିବି କାଳ ଭୈରବ ହୋଇ କାନ୍ତି ସୁନାଙ୍କ ରକ୍ତରେ ହୋଲି ଖେଳିବି ହୋଲି ତମେ ଯୁଦ୍ଧକୁ ଯାଇପାରିବନି ପାରିବନି ତମେ ଯୁଦ୍ଧକୁ। ମୋ ହାତରୁ ପୁରା ରସାୟନ ମୋ ଗୋଡ଼ରୁ ପୁରା ପାଗଳ ତର ଲିପେଇଲି ଆଉ ରାତି ପାହିଲି ପୁରା ଆମର ବାସର ସାତ କଳସ ଆଠ ଦୀପକୁ ସାକ୍ଷୀ ହେଇଛି କେମିତି ତମେ କହିପାରିଛ ଯୁଦ୍ଧକୁ ଯିବ ବୋଲି କେମିତି ন বলে পড়া মুন্ড কাট হব বলি রতন ছোট করা কই দেই গলা ছাতিকু পথর করি দে মা ছাতিকু পথর করি দে এই যুদ্ধ কথা শুনি মনের ইচ্ছা হচ্ছে এই দারুয়া খন্ডরে কান্তি সন্ধ্যা মানো করা মুন্ড কাটি ওকে সময় পার চুষ্ট করিবি তোর বাপাকে বলি মতে পড়া যুদ্ধକୁ ଯିବା ପାଇଁ ମନାରେ ଏ ବହୁ ସ୍ୱାମୀ ତୋର କରାଯିବ ଯୁଦ୍ଧ କ୍ଷେତ୍ରକୁ ତୁ ଯଦି ଆଖୁରୁ ଏମିତି ଲୁହ ଗଡ଼ିଯିବୁ ତାହେଲେ ତାର କ'ଣ ଅମଙ୍ଗଳ ହେବନି ପୋଛିଦେ ତୋ ସେ ଆଖିରୁ ଲୁହ ଧରେ ମୁଣ୍ଡରେ ତଳି ଦେଇ ଦେ ପୁଅ ମଥାରେ ବିଜୟର ଟିକା ଆଉ ଛାତିକୁ ସୁଦୃଢ଼ କରି ଏକ ସ୍ୱରରେ କହ ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ଆଉ ମାତ୍ର ଗୋଟିଏ ଦୃଶ୍ୟ ପରେ ନାଟକର ପରିସମାପ୍ତି ହେବ। ଆପଣମାନେ ଟିକେ ଧୈର୍ଯ୍ୟର ସହିତ ନିଶ୍ଚିତ ଭାବରେ ଅପେକ୍ଷା କରିବେ। ଏକ ବିଶେଷ ଘୋଷଣା ଗୁରୁଜୀଙ୍କ ତରଫରୁ ବିଶେଷ ସୂଚନା ମତେ କହିଦେଲେ ମୋ ଷ୍ଟାଣ୍ଡ ଆଣ୍ଡ ରେଡ୍ ଥୁଆ ହେଇଛନ୍ତି। ଆସକ୍ତି ନବ ମିଠାଦ ସମ୍ଭ୍ରାନ୍ତ ସହି ଆସକ୍ତି ନବ ମିଠାଦ ସମ୍ଭ୍ରାନ୍ତ ସହି ଆସକ୍ତି ନବ ସଜଗ ଆସକ୍ତି ନବ ମିଠାଦ ଆସକ୍ତି ନବ ସଜଗ ଛୁଆ ଚପା ଚପି ମୋ ଦହିରେ ମିଶିଛି ଛୁଆ ଚପା ଚପି ମୋ দহিরে মিশিছি বাসুকি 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 মহকে সংগ্রাম সহি আসকে নব আসকে নব সদল সংগ্রাম সহি আসকে নব সদল
ଯିବାର ସୌଭାଗ୍ୟ ମୁଁ ପାଇଲି। ସେଇଟା ମୋର ଧନ୍ୟ ଜୀବନ। ଆଚ୍ଛା ମତେ ଲାଗୁଛି ସେଠି ମୋ ସାରା ଦହି ଲାଗିଛି ଯେ ମତେ ଲାଗୁଛି ସମ୍ପର୍କ ବେପାରରେ ଦେଖାଯାଏନି ମାଉସୀ। ବିନା ଦହିରେ ଦହି ପିଇଲେ ଚୋରି କଲା ଭଳି ଲାଗିବ। କାହିଁକି ଦେଖୁନ ରଥକୁଟିଆ କନ୍ୟାଖାନ ଗୋପୀମାନଙ୍କ ଘରେ ବସି ଲବଣୀ ଚଢ଼ି ଖାଉନଥିଲେ। ତୁ କିନ୍ତୁ ଏଇ ସୁନମୁଠିଟା ରଖ ମାଉସୀ। ପଛରେ ଗଜପତି ମହାରାଜ ଆସୁଛନ୍ତି, ତାଙ୍କୁ ଦେଖେଇ ତୁ ତୋ ମହୁଡ଼ି ନେଇଯିବୁ। ଆମେ ଆସୁଛୁ। ଇଏ ତୁ ନା କଣ କିଛି କହିବୁ? ମୁଁ ମାଣିକ ଛାମୁ, ଏଇ ପାଖ ଗୌରପୁତ୍ରୀ ମୋର ଘର। ଛାମୁକୁ ଆଗେ ଆଗେ ଧଳା ଧଳା ଘୋଡ଼ା ଚଢ଼ି ଦି ଜଣ ବାଳିକା ଯୁଦ୍ଧକୁ ଗଲେ। ଜଣେ କାଳିଆ ଆଉ ଜଣେ ଗୋରା। ଶେଷରେ ମୋଠୁ ଦହି ପିଇ ଏଇ ସୁନା ମୁଦିରା ଦେଇ ମତେ କହିଲେ, ଏଇଟା ତ ମୋ ଛାମୁକୁ ନେଇ ତୋ ବଉରିକୁ ନେଇଯିବୁ। ମହାପ୍ରଭୁଙ୍କ ଶିରାସ୍ତ୍ର ମୁଦ୍ରିକା ତାହେଲେ ପ୍ରଭୁ କଣ ପାଇଁ ଯୁଦ୍ଧକୁ ଯାଇଛନ୍ତି? ମାଣିକ ମାଣିକ ଦାସ କଣ ଛାମୁ ଆପଣ? ଧନ୍ୟ ଲୋ ମାଣିକ, ତୁ ଧନ୍ୟ। ବହୁତ ଜଗନ୍ନାଥ ବଳଭଦ୍ରକୁ ନିଜ ହାତରେ ଦହି ପେଇ ଯୋଉ ପୁଣ୍ୟ ଅର୍ଜନ କରିଛୁ, ସେଥିପାଇଁ ଆଜିଠାରୁ ଏଇ ଜାଗିରିକୁ ମୁଁ ଓଡ଼ିଆରେ ଲେଖି ଦଉଛି। ଆଜିଠାରୁ ଏ ଜାଗିରିର ନାଁ ହେଉଛି ମାଣିକ ପାଟଣା, ଆଉ ତୁ ହଉଛି ଏ ଜାଗିରିର ମାଲିକ ଆଣି। ଜୟ ଜଗନ୍ନାଥ, ଜୟ
ହେଇଛି ତମେ ଦେଖିଲି ଅବସ୍ଥାରେ ଦୁଆର ମୁହଁରେ ଝୁଣ୍ଟି ପଡ଼ିଲେ ପଚାରିବାରୁ ସେ କହୁଛନ୍ତି ତମ ପୁଅଙ୍କ ନାଁ ବାପା ଦେଖିଲୁ ନା ତା ଆଖି ପଞ୍ଚାୟତରେ ଗୋଟେ କପଡ଼ା ଜୀବନଧାରୀ ଅଛନ୍ତି Thank you.
যুদ্ধর এই অন্ধার আপনারা সমস্তে নিবেদন করি বিদ্যালয়ের প্রধান শিক্ষক সে মঞ্চকু আসন্তু সবু আর্টিস্ট মানে মঞ্চকু আসন্তু ଆଉ ବିଶେଷ ଭାବରେ ଅନୁରୋଧ କରିବି ନାଟକର ଲେଖକ ଅଶୋକ ସାର୍ ମଧ୍ୟ ମଞ୍ଚକୁ ଆସନ୍ତୁ। ଏତେ ସମୟ ଅପେକ୍ଷା କରି 2 ମିନିଟ୍ ପାଇଁ ରହିପାରିବେନି ମା ଏଇ 2 ମିନିଟ୍ ହିଁ ଆପଣମାନଙ୍କର ଧୈର୍ଯ୍ୟର ନାଟକ ଦେଖିବା ମୂଲ୍ୟ ଆପଣଙ୍କୁ ନିଶ୍ଚୟ ଦେବ। ଆପଣମାନେ ଅନୁଭବ କରନ୍ତୁ। ପ୍ରଥମ ବିଶ୍ୱଯୁଦ୍ଧ ଦେଖିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଦେଖିଛନ୍ତି ଆପଣମାନେ, କିନ୍ତୁ ଆମେ ଇତିହାସରୁ ତା ସମ୍ପର୍କରେ ଶୁଣିଛେ। ବର୍ତ୍ତମାନ ମଧ୍ୟ ଆପଣ ଦେଖନ୍ତୁ ଯୁଦ୍ଧ କେତେ ଭୟଙ୍କର ହେଇପାରେ। ରୁଷ 3 ଲକ୍ଷରୁ ଉର୍ଦ୍ଧ୍ୱ ସେନାକୁ ହରାଇଲା ପରେ ମୁହନ୍ତ ଭାଙ୍ଗୁନି ସେ ଧ୍ୱଂସ ପରେ ଧ୍ୱଂସ ରଚି ଚାଲିଛି। ଖାଲି ସେତିକି ନୁହେଁ, ହମାସ ଭଳି ଆତଙ୍କୀ ସଂଗଠନମାନଙ୍କୁ ନିର୍ମୂଳ କରିବା ପାଇଁ ଇସ୍ରାଏଲ ଯାତ୍ରାକୁ କଣ କଲେ ଆପଣମାନେ ଅନୁଭବ ମଧ୍ୟ କରୁଛନ୍ତି। ଚୀନ ମଧ୍ୟ ଟିକେ ଟିକେ ହୁଙ୍କୁ ହେଲେଣି ତାଇୱାନକୁ କବ୍ଜା କରିବା ପାଇଁ। ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଏ ପୃଥିବୀ ନିଶ୍ଚିତ ଯାଉଛି। ଆପଣମାନଙ୍କର ସୁଚିନ୍ତିତ ମତାମତ ଯୁଦ୍ଧ ଫରରେ ଯିବ କି ଯୁଦ୍ଧ ଏଗେନ୍ଷ୍ଟରେ ଯିବ ଏହା ଜଣେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଆପଣଙ୍କର ମତାମତ ନିଶ୍ଚୟ ଜଣେଇବେ। এই নাটক মাধ্যমে নাট্যকারণକୁ ମଧ୍ୟ ଆପଣଙ୍କର ମତାମତ ନିଶ୍ଚୟ ଜଣେଇବେ। ମୁଁ ନିବେଦନ କରିବି ଆପଣମାନେ ଯିଏ ମଞ୍ଚ ସାମ୍ନାରେ ଅଛନ୍ତି ଆପଣ ସମସ୍ତେ ଚିନ୍ତାଶୀଳ, ମା ମାନେ ହୁଅନ୍ତୁ କି ଭାଇମାନେ ହୁଅନ୍ତୁ, ଏ ଯୁଦ୍ଧ ଏମିତି ଜାରି ରହିବ କି ବିଶ୍ୱ ଶାନ୍ତି ଆଡ଼କୁ ଆଗେଇବ ଏ ସମ୍ପର୍କରେ ବିପଦ ମୋତେ ନିଶ୍ଚୟ ଆପଣମାନଙ୍କ ଭିତରୁ କିଏ କହିବେ, ନହେଲେ ଏ ନାଟକ ଅଧୁରା ରହିଥିବ। ନିବେଦନ କରିବି ଆମର ଯିଏ ଆମର ମ୍ୟୁଜିକରେ ସହଯୋଗ କରୁଥିଲେ ସିଏ ଆଉ କେହି ନୁହନ୍ତି, ଏଇ ମାଟିର ପୁଅ ମନୁ ମୋର ସଭ୍ୟ ସାନ ଭାଇ, ସିଏ ମଞ୍ଚକୁ ଆସିବ। ତାଙ୍କ ମତାମତ ଦିଅନ୍ତୁ ଯୁଦ୍ଧ ଏମିତି ଜାରି ରହିବ କି ଏ ପୃଥିବୀରୁ ଯୁଦ୍ଧର ଭୟ ସବୁଦିନ ପାଇଁ ଦୂରେଇ ଯିବା ପାଇଁ ଶାନ୍ତି ଆମ ସାମ୍ନାକୁ ଆସିବ। ନିବେଦନ କରିବି ସେ ଦୁଇ ପଦ ଆପଣମାନଙ୍କୁ ସମସ୍ତଙ୍କୁ କହିବ। ଜୟ ଜଗନ୍ନାଥ। ନାଟକଟି ବହୁତ ସୁନ୍ଦର, ପାରମ୍ପରିକ ଐତିହାସିକ ବିଷୟବସ୍ତୁ ସମ୍ବଳିତ ନାଟକ, କିନ୍ତୁ ବର୍ତ୍ତମାନ ପାଇଁ ଏଇ ଯୁଦ୍ଧର ଘୂର୍ଣ୍ଣଘଟା ଉପରେ ଯଥେଷ୍ଟ ବାର୍ତ୍ତା ରହିଛି। ମୁଁ ନାଟ୍ୟକାର ମହୋଦୟ ଏବଂ ଡିରେକ୍ଟର ନିର୍ଦ୍ଦେଶକ ମହୋଦୟ ତା ସହିତ ମ୍ୟୁଜିକ୍ ଯେଉଁମାନେ ସହାୟତା କରୁଛନ୍ତି ଏବଂ ମୋର କୁନି କୁନି ଛୋଟ ଛୁଆମାନେ ଯେଉଁମାନେ ଅଭିନୟ ପରିବେଷଣ କରୁଛନ୍ତି ଏବଂ ସୌଖିନ କଳାକାର ହିସାବରେ କିଛି ପିଲାମାନେ ରହିଛନ୍ତି, ଆଉ ଆମର ଏଇ ସାତପଡ଼ା ମାଟିରେ ସମସ୍ତ କଳାକାର ଯେଉଁମାନେ ଭାଗ ନେଇଛନ୍ତି ଏହି ନାଟକରେ ଆମର ବଙ୍କୁ, ଅଶୋକ ଏବଂ ସୁଭାଷ ସାର୍ ଏବଂ ଅନ୍ୟମାନେ ଯେତେବେଳେ ସବୁ ରହିଛନ୍ତି ଆମର କଳାକାର, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ବିଶେଷ କରି ନରେନ୍ଦ୍ର ମହାରଣା ଯିଏ ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ ଏବଂ ବଟକୃଷ୍ଣ, ସମସ୍ତଙ୍କୁ କାଳୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ବିଶେଷ କରି ଅନାଦି ଭାଇ ଯିଏକି ମୁଖ୍ୟ ନାୟିକା ଭାବରେ ଅଭିନୟ ପରିବେଷଣ କରୁଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନା ଗୋଟେ ମନେ ପଡ଼ୁନି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ମ୍ୟୁଜିକ୍ରେ ଯେଉଁ ଭାଇମାନେ ଅଂଶଗ୍ରହଣ କରିଥିଲେ, ଆମକୁ ସହାୟତା ଦେଇଥିଲେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର ନରେନ୍ଦ୍ର ଭାଇ ନୂଆଗାଁ
ତା ସହିତ ଧନ୍ୟବାଦ ଦେବି ଏ ଶୀତ କାକର ରାତିରେ ଆପଣ ସମସ୍ତେ ଏଠି ରହି ଘଣ୍ଟା ଘଣ୍ଟା ଧରି ଆମର ନାଟ୍ୟ ପରିବେଷଣ ପିଲାମାନଙ୍କର ସୌଖିନ କଳା ପରିବେଷଣକୁ ଆପଣମାନେ ମନୋରଞ୍ଜନ କରିଛନ୍ତି ଏବଂ ଧୈର୍ଯ୍ୟ ସହିତ ଅପେକ୍ଷା କରିଛନ୍ତି ଦେଖିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଜନତା ଏବଂ ଏହି ଅନୁଷ୍ଠାନକୁ ସାହାଯ୍ୟ କରୁଥିବା ସମସ୍ତ ନାଗମଣ୍ଡା ନୂଆଗାଁ ଚାରିମୌଜୁ ବଳଭଦ୍ରପୁର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତା ସହିତ ମିଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ଧନ୍ୟବାଦ ଦେବି ଆମର ଚିତ୍ତ ମୋର ଭଣଜା ହେବେ। ବହୁତ ଧୈର୍ଯ୍ୟର ସହିତ ବହୁତ କମ୍ ପଇସାରେ ସେ ଆମକୁ ତାଙ୍କର ମାଇକ୍ ସେଟ୍ ସହିତ ଏ ଅନୁଷ୍ଠାନକୁ ସଫଳତା ଦେବା ପାଇଁ ବହୁତ ଚେଷ୍ଟା କରିଛନ୍ତି ଏବଂ ବିଶେଷ ଧନ୍ୟବାଦ ଯେଉଁମାନେ ଯେଉଁ ରୋଷେଇ ଭାଇମାନେ ରାଘବଣ୍ଡାର ରୋଷେଇ ଭାଇମାନେ ଏ ଅନୁଷ୍ଠାନ ପାଇଁ ରୋଷେଇରେ ସାହାଯ୍ୟ କରୁଥିଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ତତ୍ସହିତ ଆମ ଗଣରେ ଥିବା ସମସ୍ତ ଅତିଥି ଧନ୍ୟବାଦ ଦେବା ସହିତ ମୁଁ ବର୍ତ୍ତମାନ ଡିରେକ୍ଟର ମହୋଦୟଙ୍କୁ ଅନୁରୋଧ କରିବି ସେ ଦୁଇ କଥା ରଖିବେ। ନିଯୁକ୍ତ କୁମାର ମୁଁ ତ ମୋ କଥା ମୁଁ କହିସାରିଛି। ମୋ ଆଖି ଆଗରେ ଦିଶୁଛି ମୋର ଛୋଟ ସାନ ଭାଇ ପିଇସାଙ୍କ ପୁଅ, ମୋ ପିଇସିର ପୁଅ ଡାକା। ସେ ଦିଲ୍ଲୀରୁ ଆସିଛି। କେତେ କଷ୍ଟ କରି এই ମଞ୍ଚରେ ତାଙ୍କୁ ଆଜି ପ୍ରଧାନ ଶିକ୍ଷକ ତରଫରୁ ସମ୍ବର୍ଦ୍ଧିତ କରାଯାଇ ତାକୁ ମଧ୍ୟ ନିମନ୍ତ୍ରଣ କରିବି ମଞ୍ଚ ପ୍ରତିକା ଆସ ଆଉ ନାଇଁ ଦୁଇ ପଦ ଯୁଦ୍ଧ ଫରରେ ଯୁଦ୍ଧ ଏଗେନଷ୍ଟରେ ଆମେ କ'ଣ କରିପାରିବା। ନା ସମସ୍ତେ ଚାହାନ୍ତି ଶାନ୍ତି, କାରଣ ଯୁଦ୍ଧରେ କେହି ଜଣେ ତାର ପୁଅକୁ ହରାଏ, ଯେକୌଣସି ବାପା ମା ତାର ପୁଅକୁ ହରାଏ। ତେଣୁ ଆମେ କେହି ଚାହିଁବାନି କି ଆମେ ପୁଅକୁ ଖାଇବା। ତେଣୁ ଆମେ ମାନେ ଏମିତି କେହି ଯୁଦ୍ଧ ଚାହୁଁ। ହେଲେ ପରିସ୍ଥିତି ଏମିତି ବର୍ତ୍ତମାନ ସମସ୍ୟା ୟୁକ୍ରେନ୍ ସମସ୍ୟା ପ୍ରତ୍ୟେକ ଆପଣ ଦେଖିବେ ପ୍ରତ୍ୟେକ ଦେଶରେ ଏହି ସମସ୍ୟା ଚାଲିଛି। ନିଜର ପ୍ରଭୁତ୍ୱ ଜାହିର କରିବା ପାଇଁ ଯୁଦ୍ଧ କରୁଛନ୍ତି। କିନ୍ତୁ ମୁଁ ମୋ ବ୍ୟକ୍ତିଗତ ଭାବେ ଜଣେ ବାୟୁ ସୈନିକ ଅବସର ନେଇଥିଲେ ସୁଦ୍ଧା ମୁଁ କେବେ ଚାହିଁବିନି କି ଯୁଦ୍ଧ ହଉ କି ଆମ ଆସପାସ ଯେଉଁ ଆଖପାଖରେ ଥିବା ଗାଁ ଗଣ୍ଡା ଅଛି ସମସ୍ତଙ୍କ ପାଖରେ ଭାଇ ଭାବର ସୌହାର୍ଦ୍ଦ୍ୟପୂର୍ଣ୍ଣ ରହୁ। ମୁଁ ମୋର ଛୋଟ ଭାଇ ଡାକାକୁ ଅନୁରୋଧ କରିବି କିଛି ଦୁଇ ପଦ କଥା କହୁ। ଧନ୍ୟବାଦ। ମୁଁ ମନ ଭାଇ ଯାହା କହିଲେ ସମ୍ପୂର୍ଣ୍ଣ ଭାବେ ତାଙ୍କ ସହିତ ସହମତ। ଯୁଦ୍ଧ କେହି ଚାହାନ୍ତେନି, ସମସ୍ତେ ଶାନ୍ତି ଚାହାନ୍ତେ। କିନ୍ତୁ ଇତିହାସର ପୃଷ୍ଠ ଦେଖିଲେ ଏହା ହିଁ ଦେଖାଯାଏ ଯୁଦ୍ଧ ଇତିହାସରେ ବହୁତ ହେଇଛି, ଏବେ ବି ଚାଲିଛି। ଯାହା ଭାଇ କହିଲେ ଦୁଇଟା ଯୁଦ୍ଧ ଚାଲିଛି, ଆଗକୁ ମଧ୍ୟ ଚାଲିବ। ବ୍ୟକ୍ତିଗତ ଭାବରେ ଆମେ ଯଦି ଶାନ୍ତିପୂର୍ଣ୍ଣ ଚାହିଁଲେ ମଧ୍ୟ ରାଷ୍ଟ୍ରମାନେ ରାଜ୍ୟମାନେ ନିଜ ନିଜର ସବୁବେଳେ ଲୋକମାନଙ୍କର ଜନସାଧାରଣମାନଙ୍କର ସୁରକ୍ଷା ପାଇଁ ଏହା ଏକ ପଦକ୍ଷେପ। ତେଣୁ ଆମେମାନେ ବ୍ୟକ୍ତିଗତ ଜୀବନରେ ଯୁଦ୍ଧ ନ ଚାହିଁଲେ ମଧ୍ୟ ଇତିହାସରେ ଚାଲିଛି, ଏବେ ବି ଚାଲୁଛି। ପୃଥିବୀର ଯାହା ଅବସ୍ଥା ଚାଲିଛି ଏହା ଦେଖିକି ବର୍ତ୍ତମାନ ଲାଗୁଛି ଆଗକୁ ମଧ୍ୟ ଚାଲିବ। ତେଣୁ ଆମେମାନେ ସମସ୍ତେ ଏହା ହିଁ ଚେଷ୍ଟା କରିବା ଦରକାର ତାକୁ କେମିତି ଯୁଦ୍ଧର ପ୍ରାଦୁର୍ଭାବ କମ୍ କରାଯାଇପାରିବ। ଧନ୍ୟବାଦ। ନାଟ୍ୟକାର ଶ୍ରୀଯୁକ୍ତ ଅଶୋକ କୁମାର ପ୍ରଧାନ ତାଙ୍କ ମୁହଁରୁ ଦୁଇ ପଦ ନିଶ୍ଚୟ ଶୁଣିବେ। ଆପଣମାନେ କରତାଳି ଦେଇ ତାଙ୍କୁ ଟିକେ ଉତ୍ସାହିତ କରିବେ ନିଶ୍ଚୟ। ଆଗରୁ ସର୍ବପ୍ରଥମେ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହୃଦୟ ଭରା ପ୍ରଣିପାତ ଏବଂ ଏ ଶୀତ ପ୍ରକାରରେ ଯେଉଁମାନେ ଅଦ୍ୟାବଧି ଏମିତି ଅଛନ୍ତି ସେମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିଲା ପରେ ଅନୁଭବ କରୁଛି ନାଟକର ଗତି ବା ନାଟକରେ ଥିବା ପ୍ରୀତି ସଦ୍ଭାବନାକୁ ସେମାନେ କେତେ ସମ୍ମାନ ଦିଅନ୍ତି। ଏବଂ ଏଇ ଯେଉଁ ନାଟକର ପରିକଳ୍ପନା ଇତିହାସ ପଢ଼ିଲା ବେଳେ କଳିଙ୍ଗ ଯୁଦ୍ଧ, ଲକ୍ଷ ଲକ୍ଷ କଳିଙ୍ଗ ସେନାଙ୍କର ମୃତ୍ୟୁ, ବିଶେଷ କରି ଏଇ ଯେଉଁ ଗାଁ ଗହଳିରେ ରହୁଥିବା ଖଣ୍ଡାୟତ କୁଳ ଯେଉଁମାନେ କି ଯୁଦ୍ଧ ଡାକରାରେ ନିର୍ଦ୍ୱନ୍ଦରେ ନିଜର ମୃତ୍ୟୁକୁ ନିଜର ଯନ୍ତ୍ରଣାକୁ ଖାତିର ନ କରି ଡେଇଁ ପଡ଼ନ୍ତି। ଯୁଦ୍ଧ ସତେ ଯେମିତି ତାଙ୍କ ପାଇଁ ଆହ୍ୱାନ। ଏହି ଯୁଦ୍ଧର ପରିକଳ୍ପନା ନାଟକରେ ଯେଉଁମାନେ ମୋତେ ସହାୟତା କରିଛନ୍ତି, ସୌଖୀନ କଳାକାର ଯେଉଁମାନେ ତାଙ୍କ ଜୀବନର ଜଞ୍ଜାଳ ଭିତରେ ବ୍ୟସ୍ତ ବିବ୍ରତ ଥିଲାବେଳେ
ଗୋଟେ ଦୁଃଖ ଲାଗୁଛି। ଜଣେ ଯଦି 4ଟା ବେଳେ ଆସୁଛି ଆଉ ଜଣେ କହୁଛି ମୋର 5ଟା ବେଳେ ରାମଲୀଳା ମୁଁ ସହଯୋଗ କରିପାରିବିନି। ବଡ଼ ଦୁଃଖ ଏବଂ ଭଗବାନଙ୍କର ବୋଧେ ଆଶୀର୍ବାଦ ରହିଲା କି କ'ଣ, ଗୋଟିଏ ଦିନ ମାତ୍ର କାଲି ହିଁ ହେଇଛି ରିଏଲ୍ସେଲ୍ ପୂର୍ଣ୍ଣମାତ୍ରାରେ ଏବଂ ଭଗବାନଙ୍କର ଆଶୀର୍ବାଦ ଏବଂ ବିଶେଷ କରି ସବୁ କଳାରେ ପରିପୂର୍ଣ୍ଣ ତୁମ ଆଗରେ ସବୁ କେତେ ପ୍ରକାର ନୃତ୍ୟ ଗୀତ ସଙ୍ଗୀତର ଯୋଜନା କରିଥିବା କୁମାର ନନ୍ଦନ ତାଙ୍କର ନିଶ୍ଚିତ ଭାବରେ ସହଭାଗିତା ଅଛି। ଦୁଃଖ ରହିଗଲା ନାଟକ ଯେଉଁ ଗତିରେ ଯିବା କଥା, କିଛି ଖଳନାୟକ ରହିବା କଥା, କିଛି କମେଡ଼ି ରହିବା କଥା, ସମୟର ସ୍ୱଳ୍ପତା ଦୃଷ୍ଟିରୁ ତାକୁ ବାଦ ଦିଆଯାଇଛି ଏବଂ ଅନେକ ଦୃଶ୍ୟ ରହିଗଲା ଅସମାହିତ ହେଇକି ମୋ ମନରେ କିଛି କ୍ଷୋଭ ରହିଗଲା ଯେଉଁ ଯନ୍ତ୍ରଣାଟାକୁ ପ୍ରକାଶ କରିହେଉନି। ଏହି ଶେଷ ମୁହୂର୍ତ୍ତରେ ଏବେ ମୁଁ ଧାଇଁଛି ଯେଉଁ ଚିତ୍ରାଳୟ ଭାଇମାନେ ଆସିଥିଲେ ତାଙ୍କର କେସି ନାହିଁ, ଚୁଡ଼ି ନାହିଁ। ମୁଁ ଚାରିଗିରିଆ ଧାଇଁଛି, ନୂଆ ଗାଁ ଧାଇଁଛି, ମେଲ୍ କେସିକୁ ପୁଣି ଲଗେଇକି ତାଙ୍କୁ ଯେଉଁ ଟାଇପ୍ର ଭାବରେ ମୁଁ ଯନ୍ତ୍ରଣା ସହିଛି ସେଗୁଡ଼ା ଭଗବାନ ଜାଣନ୍ତି। ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଥିଲା ନାଟକଟି ସୁରୁଖୁରୁରେ ହେଇଯାଇଛି। ଯେଉଁ କଳାକାର ଭାଇମାନଙ୍କୁ ମୁଁ ଉତ୍ସାହିତ କରିବି ବୋଲି ଭାବିଥିଲି, ସମ୍ବର୍ଦ୍ଧିତ କରିଥାନ୍ତି ମାନପତ୍ର ଦେଇକି, ଏହା ସମ୍ଭବ ହେଉନି। ନିଶ୍ଚିତ ଆମର ଆଗାମୀ ଆମର ଯେତେବେଳେ ହେବ ଆନୁଆଲ୍ ଫଙ୍କସନ୍ ସେ ମହୋଦୟମାନଙ୍କୁ ମୁଁ ନିଶ୍ଚିତ ଭାବରେ ମାନପତ୍ର ଦେବି, ଏହା ମୋର ବଚନ। ଏବଂ ଏଇ ଆମର ଚିତ୍ତ ଅତି ଦୁଃଖର ସହିତ କହୁଥିଲେ ମାମୁଁ ଯେ ଏଇ ଯେଉଁ ସମସ୍ୟା ଏଇ ଯେଉଁ ଟେଣ୍ଟ ତାର ମୂଲ୍ୟ କେତେ ତମ ପାଇଁ କରି ମୁଁ ଭିଡ଼ିଓ କରୁଛି ଏବଂ ଯେଉଁମାନେ ତାଙ୍କର ଆମର ଯିଏ ଗୋଟେ ବ୍ୟାଙ୍କର କର୍ମଚାରୀ ଶୀତ କାକର ସହି ମନ ଟିକେ ଡାକିଦେଲା ମାନେ ହଠାତ୍ ରବିବାର ଆସିଲେ ପୁଣି ଗତକାଲି ଆସିଲେ ସେ ଅନୁଭୂତି ମୁଁ ଭୁଲି ପାରିବି ନାହିଁ। ଆଉ ବିଶେଷ କିଛି କହୁନି, ଆମ ଉପରେ ଯେତେବେଳେ ଆତଙ୍କ ଆସେ ଆମ ପାଇଁ ସମସ୍ୟା ଆମେ ନିଶ୍ଚିତ ଭାବେ ଯୁଦ୍ଧ କରିବା, କିନ୍ତୁ ଯୁଦ୍ଧ କେମିତି ବନ୍ଦ ହେବ ତା ପାଇଁ ସମସ୍ତେ ଯତ୍ନବାନ ହେବେ ମୋର ଆଶା। ଏତିକି ରହୁଛି, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ବିଦାୟ।